ନମସ୍ତେ, ଜୟ ଜଗନ୍ନାଥ। ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଇଁ ପଦେ। ଯେଉଁ ପ୍ରବାସୀ ଭାଇ, ଓଡ଼ିଆ ଭାଇମାନେ ଭାରତର ବିଭିନ୍ନ ସିଟିରୁ ଯାଇ ଓଡ଼ିଶାରେ ପହଞ୍ଚି ସାରିଛନ୍ତି, ସେମାନେ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ସକୁ ପାଳନ କରନ୍ତୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ କେମିତି ଏକ ଆଦର୍ଶ ସୃଷ୍ଟି କରିପାରିବେ, ଆପଣମାନେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। କ୍ୟୁଁକି କାହିଁକିନା ଏଇ ଯେଉଁ ମହାମାରୀ ବ୍ୟାପିଛି ବିଶ୍ୱରେ, ସେ ମହାମାରୀକୁ ଆମେ ମଜାକ ନ ଭାବି ତାକୁ ସଂଘର୍ଷ କରିବାକୁ ହେବ। ସଂଘର୍ଷ କରିଚାଲିଛନ୍ତି ଆମର କରୋନା ଯୋଦ୍ଧାମାନେ, ସେମାନଙ୍କୁ ଦିଲସେ ସଲାମ। ତ ମୋ କହିବା କଥା, ପ୍ରବାସୀ ଓଡ଼ିଆ ଭାଇମାନେ, ଆପଣ ଏମିତି କିଛି କାମ କରନ୍ତୁନି ଯାହାଦ୍ୱାରା ଅନ୍ୟ ପ୍ରବାସୀ ଓଡ଼ିଆମାନଙ୍କ ଉପରେ ପ୍ରଭାବ ପଡ଼ୁ। ଏବେ ବି ବହୁତ ପ୍ରବାସୀ ଓଡ଼ିଆ ଭାଇମାନେ ଭାରତର ବିଭିନ୍ନ ବଡ଼ ବଡ଼ ସିଟିରେ ଏବେ ବି ଫସି ରହିଛନ୍ତି। କିଛି ଲୋକ ଭଲରେ ଅଛନ୍ତି ତ କିଛି ଲୋକମାନେ ଗାଁକୁ ଯିବା ପାଇଁ ଏବେ ବି ଚେଷ୍ଟା ଜାରି ରଖିଛନ୍ତି। ତେଣୁ ଭାଇମାନେ, ଆପଣମାନେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ଗାଇଡ଼ଲାଇନ୍ସ ପାଳନ କରନ୍ତୁ ତଥା ସେ ଏକ ସ୍ୱଚ୍ଛ ସୁସ୍ଥ ଓଡ଼ିଶା ଗଠନ କରିବାରେ ସାଥ ଦିଅନ୍ତୁ। ଆପଣମାନେ ସୁସ୍ଥ ରହିଲେ ଆପଣଙ୍କ ପରିବାର ସୁସ୍ଥ ରହିବ। ଦେଖନ୍ତୁ, ଏଇ କୋଭିଡ଼-19 ପାଇଁ, କରୋନା ମହାମାରୀ ପାଇଁ କ'ଣ ସବୁ ହେଇଯାଉଛି। ଆଜି ଆମେରିକା, ଇଟାଲୀ, ବଡ଼ ବଡ଼ ଦେଶ ଦେଖନ୍ତୁ, ବ୍ରାଜିଲ, ଫ୍ରାନ୍ସ ସବୁ ଆଜି ବର୍ବାଦ ହେଇଯାଇଛି। କାହିଁକିନା ସେମାନେ ଏଇ ମହାମାରୀକୁ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଆମ ଭାରତ ଆଜି ଭଲ ସ୍ଥିତିରେ ଅଛି। ଆହୁରି ବି ଭଲ ସ୍ଥିତିକୁ ଆସିପାରିବ ଯଦି ଆପଣମାନେ ସହଯୋଗ କରିବେ, ସରକାରଙ୍କ ଗାଇଡ଼ଲାଇନ୍ସ ପାଳନ କରିବେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଗାଇଡ଼ଲାଇନ୍ସ ପାଳନ କରନ୍ତୁ, ଆଦର୍ଶବାନ ହୁଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ଜଲ୍ଦି ସୁସ୍ଥ ହୋଇ ଘରକୁ ଫେରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।